3/3/2024 ତାରିଖ ରବିବାର ଦିବା 12 ଘଟିକା ସମୟରେ ଶ୍ରୀ ଦାଶରଥୀ ନାୟକଙ୍କ ସଭାପତିତ୍ୱରେ ଗଣ୍ଡ ସାଂସ୍କୃତିକ ସମାଜ ତରଫରୁ ଖିରେଇ ଟାଙ୍ଗାରୀ ପଲ୍ଲୀ ଅନ୍ତର୍ଗତ ଡାବରଚୁଆ ଗ୍ରାମରେ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ସଭା ଆରମ୍ଭ ହେବା ପୂର୍ବରୁ ଶତାଧିକ ମହିଳାଙ୍କ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ବାଲିପୋଖରୀ ପଲ୍ଲୀର ଝିଅମାନେ ଆମ୍ଭ ଗଣ୍ଡଜାତିର ପାରମ୍ପରିକ ଖଣ୍ଡାନୃତ୍ୟ ପରିବେଷଣ କରିଥିଲେ। ମହିଳାମାନଙ୍କ ମଧ୍ୟରେ କୁଇଜ୍ କମ୍ପିଟିସନ୍ ମଧ୍ୟ ହୋଇଥିଲା। ଜିଲ୍ଲା ସମ୍ପାଦକ ଶ୍ରୀ ଦିଗାମ୍ବର ଦଣ୍ଡପାଟ ସଭା ପରିଚାଳନା କରିଥିଲେ। ଖିରେଇ ଟାଙ୍ଗାରୀ ସମ୍ପାଦକ ଶ୍ରୀ ଲାଲମୋହନ ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ଜିଲ୍ଲା କମିଟିର ଉପସଭାପତି ଶ୍ରୀ ଯୁଧିଷ୍ଠିର ସିଂ, ସମ୍ପାଦକ ଶ୍ରୀ ଚକ୍ରଧର ନାୟକ, ସଦସ୍ୟ ଶ୍ରୀ ଫକୀର ଖଣ୍ଡା, ସଦସ୍ୟ ଶ୍ରୀମତୀ ଅପୂର୍ବ ନାୟକ, ଉପଦେଷ୍ଟା ଶ୍ରୀ ହୃଷିକେଶ ନାୟକ ଉପସ୍ଥିତ ଥିଲେ। ଏହା ବ୍ୟତୀତ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀ ପ୍ରବୀଦ ନାୟକ ମଧ୍ୟ ଉପସ୍ଥିତ ହୋଇ ସଭାକୁ ଚଳଚଞ୍ଚଳ କରିଥିଲେ। ସରପଞ୍ଚ ଶ୍ରୀମତୀ ସଞ୍ଜୁଲତା ନାୟକ, ସମିତି ସଭ୍ୟ ଶ୍ରୀମତୀ ବୈଦେହୀ ନାୟକ ଓ ଅନ୍ୟାନ୍ୟ ପଲ୍ଲୀର କର୍ମକର୍ତ୍ତା, ମା, ମଉସୀ, ଭଦ୍ରବ୍ୟକ୍ତିଗଣ ଉପସ୍ଥିତ ହୋଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। वीडियो अच्छा लगे तो लाइक, शेयर, सब्सक्राइब करें और कमेंट करना ना भूलें। इसमें हमें मोटिवेट मिलती है और बेल आइकॉन दबा दें ताकि जितना भी वीडियो अपलोड करूं नोटिफिकेशन आपको मिल जाए। वीडियो देखने